କୃଷିଟା ଧୀରେ ଧୀରେ ଏପରି ଅବସ୍ଥାକୁ ଆସିଯାଇଛି, କୃଷି କ୍ଷେତ୍ରରେ ସବୁ କ୍ଷେତ୍ରରେ ଆୟ ବଢ଼ିଛି, ଦେଶର ଆର୍ଥିକ ଅଭିବୃଦ୍ଧି ହାର ବଢ଼ିଛି, କିନ୍ତୁ କୃଷି କ୍ଷେତ୍ରରେ ଆୟ ବଢ଼ିବ କ'ଣ ସେଇ ଅନୁସାରେ ବଢ଼ିପାରୁନି ବା ସେଇ ଅନୁସାରେ ସେ ତାଳ ଦେଇପାରୁନି। କୃଷି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ସେମାନେ ବିଭିନ୍ନ ଦୃଷ୍ଟିକୋଣରୁ ସେମାନେ ଏପରି ଅବସ୍ଥାକୁ ଯାଉଛନ୍ତି, ସେମାନେ ଋଣଗ୍ରସ୍ତ ହେବାକୁ ବାଧ୍ୟ ହେଉଛନ୍ତି। କାରଣ ଗୋଟିଏ ଚାଷୀର ଯେଉଁଦ୍ୱାରା ଅନ୍ୟ ସବୁ କ୍ଷେତ୍ରରେ ଏ ଯେଉଁ ଅଭିବୃଦ୍ଧି ହେଇଛି ତା ଫଳରେ ଆବଶ୍ୟକତା ବଢ଼ିଛି, ଶିକ୍ଷା ସ୍ୱାସ୍ଥ୍ୟ ଜଗତୀକରଣ ହୋଇଗଲା, ଆମେ ସବୁ ଜିନିଷ ବଜାର ଭିତ୍ତିକ କରିଦେଲୁ, ଶିକ୍ଷା ପାଇଁ ପଇସା ଦରକାର, ସ୍ୱାସ୍ଥ୍ୟ ପାଇଁ ପଇସା ଦରକାର, ଆଉ ଅନ୍ୟ କାମ ପାଇଁ ପଇସା ଦରକାର, ଅନ୍ୟାନ୍ୟ ଆବଶ୍ୟକତା ଦରକାର, କିନ୍ତୁ କୃଷି କ୍ଷେତ୍ରରେ ଯେ ରହିଲା ସେ ଆବଶ୍ୟକତା ସେ ମେଣ୍ଟେଇ ପାରୁନି। ଏବଂ କୃଷି କ୍ଷେତ୍ରରେ ଯେଉଁ ଅନୁସାରେ ମଧ୍ୟ ବି ଦର ବୃଦ୍ଧି ହୋଇଛି ବା ଜିନିଷ ଅନ୍ୟ ଜିନିଷରେ ବଢ଼ୁଛି ସେ ଅନୁସାରେ କୃଷି କ୍ଷେତ୍ରରେ ହୋଇପାରୁନି। ସେଇ ଦୃଷ୍ଟିରୁ ଇଏ ସବୁବେଳେ ଋଣଗ୍ରସ୍ତ ଅବସ୍ଥାରେ ରହୁଛନ୍ତି। ଋଣଗ୍ରସ୍ତ ଅବସ୍ଥା ରହିବା ଫଳରେ ଆପଣ ମନେ ଅଛି ନା ନାହିଁ, ଯେତେବେଳେ 1998 ମୋର ଲୋକସଭା ନିର୍ବାଚନରେ ପୂର୍ବରୁ ଗୋଟେ ଜନତା ଦଳ ତରଫରୁ ଦିଆଗଲା ଋଣ ଛାଡ଼ କଥା, ବିପି ସିଂହ ସରକାର ପ୍ରଥମେ ଋଣ ଛାଡ଼ ଗୋଟେ 10,000 କୋଟି ଟଙ୍କାର ଋଣ ଛାଡ଼ କଲେ। କାରଣ ସେତେବେଳେ ଯେତିକି ଋଣ ବୋଝ ଥିଲା ସେ 10,000 କୋଟି ଟଙ୍କା ଋଣ ଛାଡ଼ ସେମାନେ କରିଥିଲେ। ତାପରେ ତ ଆସିଗଲା ନୂଆ ଅର୍ଥନୀତି, ଆହୁରି ସେଇଟା ବହୁତ ବଢ଼ିବା ଫଳରେ ପୁଣି ଗୋଟେ ସମୟ ଆସିଲା ଯେଉଁଠିକି ଏ ସରକାର କଂଗ୍ରେସ ସରକାର ବାଧ୍ୟ ହେଲା ପୁଣି ଗୋଟେ ବଡ଼ ଧରଣର ଋଣ ଛାଡ଼ କରିବାକୁ। ସେ ଋଣ ଛାଡ଼ ପଡ଼ିବା ପ୍ରାୟ 60,000 କୋଟି ଟଙ୍କା ଋଣ ଛାଡ଼ ସେମାନେ କଲେ 2007-08। ପୁଣି ସେ ଯେଉଁ ହାରରେ ବର୍ତ୍ତମାନକୁ ଦେଖନ୍ତୁ ସେଠି କେତେ ଦୂର ବଢ଼ିଗଲା, ପୁଣି ବର୍ତ୍ତମାନ ପରିସ୍ଥିତି ଆସିଛି ସାରା ଦେଶରେ କୃଷକମାନେ ରାଜରାସ୍ତାରେ ଏଇ ଋଣ ଛାଡ଼। ଏ କାରଣ ହେଉଛି ଦେଶର ଅର୍ଥନୀତିରେ ଗୋଟେ ଅସମାନତା ଦେଖାଦେଇଛି। କୃଷି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସବୁ ଦୃଷ୍ଟିରୁ ସେମାନଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯାଇଛି, କିନ୍ତୁ ଆବଶ୍ୟକତା ବଢ଼ିଛି, କିନ୍ତୁ ନିଜର ଆବଶ୍ୟକତା ବଢ଼ିବା ଭିତରେ ଦୁର୍ବଳ ହୋଇପାରିବା ଫଳରେ ସେମାନେ କେବଳ କୃଷି ପାଇଁ ନୁହଁ, କୃଷି ପାଇଁ ତ ନିଶ୍ଚୟ ଦରକାର, କୃଷିରୁ ଯାହା ଆୟ କରିବେ ସେଥିରେ ଚଳିବେ, କୃଷି କାର୍ଯ୍ୟ କରିବା ପାଇଁ ଋଣ ଯେତିକି ଦରକାର ତାଙ୍କୁ, ତାଙ୍କର ଯେହେତୁ ବଳକା ହେଉନାହିଁ, ସେହେତୁ ପିଲାଛୁଆ ପୁଅ ଝିଅ ବାହାଘର କରିବାକୁ ହେଉ, ପାଠ ପଢ଼ିବାକୁ ହେଉ, ଋଣ କରୁଛନ୍ତି ଏବଂ ସେ ଋଣ ସେମାନେ ପରିଶୋଧ କରିପାରୁନାହାନ୍ତି। ସେ ଋଣ କରିବେ ଆଉ ଉପାୟ ନାହିଁ ନା, ଗୋଟିଏ ସୂତ୍ର ସେ ଋଣର ବୋଝ ଯେଉଁ ବିରାଟ ବଢ଼ିଯାଇଛି ତା ଉପରେ ଚାଷୀମାନେ ସାରା ଭାରତବର୍ଷରେ, କେବଳ ଓଡ଼ିଶା ନୁହେଁ ସାରା ଦେଶରେ ଦେଖନ୍ତୁ ଚାଷୀମାନେ ବିଦ୍ରୋହ କରିଛନ୍ତି। ଏବଂ ଏଇ ଚାଷୀମାନଙ୍କ ଭିତରେ ଏଇ ଅସନ୍ତୋଷକୁ ନେଇକି ସାରା ଦେଶରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଚାଷୀ ସଂଗଠନ ଆସିଛି ଏବଂ ଏଇ ଚାଷୀ ସଂଗଠନମାନେ ଏଭଳି କାହିଁକି ବଢ଼ିଲା ଆପଣ ମନେଥିବ, ଯେତେବେଳେ ଗତ ନିର୍ବାଚନ 2014 ନିର୍ବାଚନ ପୂର୍ବରୁ ଯଦିଓ ୟୁପିଏ ସରକାର ଗୋଟିଏ ଋଣ ଛାଡ଼ କରିଥିଲା 2008, କିନ୍ତୁ ସେ ଅବସ୍ଥାରେ ଯେତେବେଳେ ସେମାନେ ବିଚାର କଲେ ସେମାନେ କହିଲେ ନାହିଁ, ଗୋଟିଏ ଋଣ ଏଇ ଯେଉଁ ଚାଷୀମାନଙ୍କ ଅବସ୍ଥାର ଖରାପ ହେଉଛି ତା'ର ଅନ୍ୟ କାରଣ ରହିଛି, ସେ କାରଣ ଦୂର କରିବାକୁ ପଡ଼ିବ, ଋଣ ଛାଡ଼ କରି କିଛି ଲାଭ ନାହିଁ। ସେଥିପାଇଁ ଚାଷୀମାନେ କେତିକି ସର୍ବନିମ୍ନ ସହାୟକ ମୂଲ୍ୟ ପାଇବା ଉଚିତ ଦ୍ରବ୍ୟମାନଙ୍କର ଉତ୍ପାଦିତ ଦ୍ରବ୍ୟର ତାକୁ ନିର୍ଦ୍ଧାରଣ କରିବା ପାଇଁ ୟୁପିଏ ସରକାର ସ୍ୱାମୀନାଥନ କମିଶନ ରିପୋର୍ଟ ଆଣିଲେ। ଆମର ଗୋଟେ କୃଷିଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଗୋଟେ କଷ୍ଟ ଆଣ୍ଡ ପ୍ରାଇସିଂ କମିଶନ ଗୋଟେ ଅଛି, ସିଏ କିନ୍ତୁ ଯେଉଁ ପ୍ରକାର ମୂଲ୍ୟ ଧାର୍ଯ୍ୟ କରୁଛି ଏବଂ ତାକୁ ସେଇଟା ବାଧ୍ୟତାମୂଳକ ନୁହେଁ, ତାକୁ କମେଇ କମେଇ ଆଡ଼ଜଷ୍ଟ କରି ସିଏ ଯେଉଁ ପ୍ରକାର କରୁଛି, ଯେଉଁ ପ୍ରକାର ମୂଲ୍ୟ ନିର୍ଦ୍ଧାରଣ କରୁଛି, ସେଥିରେ ଦେଖାଗଲା ଯେ ଚାଷୀର ଯାହା ଆକ୍ଚୁଆଲି ଆବଶ୍ୟକତା ଅନୁସାରେ ଚାଷର
ଏ ମୂଲ୍ୟ ଯାଉ ଯାହା ଅନୁସାରେ ଧାର୍ଯ୍ୟ ହେଉ ସେଥିରେ ଚାଷୀର ପ୍ରକୃତରେ ବଳକା ରହୁନି। ସେ ତାଙ୍କେ UPS ସରକାର ସ୍ୱାମୀନାଥନ କମିଶନ ବସେଇଲେ ଏ ସବୁ କଥା ବିଚାର କରି ଗୋଟେ ନିର୍ଦ୍ଧାରଣ କରିବା ପାଇଁ ଯେ କେତେ ଦରକାର ମୂଲ୍ୟ ଏବଂ ଚାଷର କୃଷି କାର୍ଯ୍ୟ ପାଇଁ ଅନ୍ୟ କ'ଣ କ'ଣ ସର୍ବନିମ୍ନ ଆବଶ୍ୟକତା। ସ୍ୱାମୀନାଥନ କମିଶନ ଯେଉଁ ରିପୋର୍ଟ ଦେଲେ ତା'ର ମୂଳ ଆଧାର ହେଲା ଯେ ସବୁ କଥା ଯେମିତି ଭାବରେ କୃଷି କ୍ଷେତ୍ରରେ ଅନ୍ୟ କ୍ଷେତ୍ରରେ ଶିଳ୍ପ କ୍ଷେତ୍ରରେ ଗୁଡ଼ା ଜିନିଷରେ ତା'ର ମୂଲ୍ୟ ଧାର୍ଯ୍ୟ କରାଯାଉଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ସବୁ ଜିନିଷକୁ ନେଇକି ଇଏ ହେଉଛି, ବିଚାରକୁ ନିଆଯାଉଛି ସବୁ ଜିନିଷ। ମାନେ ଯେମିତି ଗୋଟେ ପଦାର୍ଥର ପ୍ରଥମେ ଲ୍ୟାଣ୍ଡ ରେଣ୍ଟ ନିଆଯାଉଛି, ଜମିର ମୂଲ୍ୟ ନିଆଯାଉଛି, ତାପରେ କ'ଣ ଇନପୁଟ ଦରକାର, ଯେମିତି ଏଥିରେ ଚାଷରେ ଇନପୁଟ ଦରକାର ସେଥିରେ କ'ଣ ଇନପୁଟ, ତା'ର ର ମେଟେରିଆଲ କଷ୍ଟ କେତେ, ତା'ର କେତେ ପ୍ରୋସେସିଂ କଷ୍ଟ କେତେ, ଦରମା କେତେ, କର୍ମଚାରୀମାନଙ୍କ ଦରମା କେତେ, ଏବଂ ଏସବୁ ନେଇକି ଯେଉଁ ବାହାରୁଛି ତାପରେ ପ୍ରାଇସ୍ ଯେଉଁଟା ହେଉଛି ତାପରେ ତାକୁ ଲାଭ ଦିଆହେଇକି ଧାର୍ଯ୍ୟ କରାହେଉଛି। ତେଣୁ କୃଷି କ୍ଷେତ୍ରରେ ମଧ୍ୟ ଠିକ୍ ସେୟା କରିବା ଲକ୍ଷ୍ୟରେ ସ୍ୱାମୀନାଥନ କମିଶନ C2 ଯେଉଁ କଷ୍ଟ C2 କେତେ ଖର୍ଚ୍ଚ ହେଉଛି ବାସ୍ତବିକ ଗୋଟା ଇଏରେ ତା ଧାର୍ଯ୍ୟ କରି C2 କଲେ, ଏବଂ ଯେଉଁଟା କଲେ ଯେଉଁ ମୂଲ୍ୟ ସ୍ଥିର ହେଲା ତା'ର ଦେଢ଼ଗୁଣ ଦେଲେ ଯାଇ ଚାଷୀ ଉପକୃତ ହେବ ବା ଉପଯୁକ୍ତ ମୂଲ୍ୟ ପାଇବ, ଏଇଟା ସୁପାରିଶ କଲେ। କିନ୍ତୁ UPS ସରକାର ଯଦିଓ ଏଇଟା କରିଥିଲା କିନ୍ତୁ UPS ସରକାର ତାହାକୁ କାର୍ଯ୍ୟକାରୀ କଲା ନାହିଁ ବା କାର୍ଯ୍ୟକାରୀ କରିବାକୁ ଡରିଲେ। ତା'ର ସୁବିଧା ନେଇ ଗତ ନିର୍ବାଚନ 2014 ନରେନ୍ଦ୍ର ମୋଦି ଯେତେବେଳେ ନିର୍ବାଚନ ପ୍ରଚାର କଲେ ସିଏ ଗ୍ରାମାଞ୍ଚଳର ଚାଷୀମାନଙ୍କୁ ସାରା ଦେଶରେ କହିଲେ ଯେ ମୁଁ ଯେଉଁ ଆଚ୍ଛାଦିନ ସ୍ଲୋଗାନ ଦେଲେ ସିଏ, ତା ଭିତରେ ସେ ଗୋଟେ ବଡ଼ କଥା କହିଲେ ଯେ ସୀତାରମଣ ଇଏ ସ୍ୱାମୀନାଥନ କମିଶନ ରିପୋର୍ଟ ମୁଁ କାର୍ଯ୍ୟକାରୀ କରିବି, ଚାଷୀକି ଦେଢ଼ ଗୁଣ ମୂଲ୍ୟ ଦିଆଯିବ। ଏଥିରେ ଦେଖିଥିବେ ଗତ ନିର୍ବାଚନରେ ଖାଲି ହିନ୍ଦୁତ୍ୱ ଯୋଗୁଁ ତାଙ୍କୁ ଭୋଟ ମିଳିଲେ ତା ନୁହେଁ, ଯେଉଁ ଆଚ୍ଛାଦିନର ବିକାଶର କଥା କହିଲେ ନରେନ୍ଦ୍ର ମୋଦି, ସେଥିରେ କୃଷିମାନ କୃଷକମାନଙ୍କ ବିଷୟରେ ଯାହା କହିଲେ ଏଥିରେ ତାଙ୍କୁ ମେଜରିଟି ଅଧିକାଂଶ ଚାଷୀମାନେ ମଧ୍ୟ ତାଙ୍କୁ ସାରା ଦେଶରେ ସମର୍ଥନ କଲେ। କିନ୍ତୁ ସିଏ ଆସିଲା ପରେ ତାକୁ ବିଲକୁଲ ତାକୁ ଭୁଲିଗଲେ 4 ବର୍ଷ କାଳ। ଏଇ ବର୍ଷ ପ୍ରଥମ ଥର ପାଇଁ କିଛି ମୂଲ୍ୟ ବଢ଼େଇଛନ୍ତି, ଏବଂ ସେ କହୁଛନ୍ତି ଯେଉଁ ମୂଲ୍ୟ ବଢ଼ିଛନ୍ତି ସେଇଟା ତେଣୁ ସେଇଟା ପ୍ରକୃତରେ ବି ନୁହଁ, କାରଣ ସ୍ୱାମୀନାଥନ କମିଶନ ଯେଉଁ ଭଳିଆ ମୂଲ୍ୟ ସ୍ଥିର କରିଥିଲେ C2 ମୂଲ୍ୟ, ଇଏ ସେ ଅନୁସାରେ ନ ଯାଇ କହିଲେ ମୁଁ କରିଛି। ଏବଂ ତାରି ଭିତରେ ମୁଁ କହିଲି ଆରି ଭିତରେ ପୁଣି କୃଷି କ୍ଷେତ୍ରରେ ଋଣ ବଢ଼ିଛି, ଆତ୍ମହତ୍ୟା ବଢ଼ିଛି, ସାରା ଦେଶରେ 3 ଲକ୍ଷ 4 ଲକ୍ଷ ଚାଷୀ ଆତ୍ମହତ୍ୟା କରିଛନ୍ତି। ମୁଁ ଯେଉଁ କହିଲି ଯେଉଁ ଜଗତିକ ଅର୍ଥନୀତି ପରେ ଧୀରେ ଧୀରେ କୃଷି କ୍ଷେତ୍ରରେ ଯେଉଁ ଅବସ୍ଥା ହୋଇଯାଇଛି, ଏବଂ ଓଡ଼ିଶା ଭଳିଆ ରାଜ୍ୟରେ ମଧ୍ୟ ଏହି ସମୟ ଭିତରେ ପ୍ରାୟ 5000+ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏବଂ ଆତ୍ମହତ୍ୟାର ମୁଖ୍ୟ ସରକାର ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଆତ୍ମହତ୍ୟାର ମୂଳ କାରଣ ଯେ ସେମାନଙ୍କର ଅଭାବ ଅନାଟନ ଋଣ, ଏବଂ ଅନେକ ବର୍ଷ ଚାଷ ବିପର୍ଯ୍ୟୟ, ପାଗ ଭଲ ହେଲାନି, ଅସୁବିଧା ସୃଷ୍ଟି ହେଲା, ପୋକ ହେଇଗଲେ, ଏଇ ଯେଉଁ ଦୁଷାରେ ଚାଷର ଉପରେ ଆମେ ଋଣ ଛାଡ଼ କରିଦେଲୁ, ମାନେ ବେଳେବେଳେ ସରକାର କହନ୍ତି ପୋକ ମରିଗଲେ ଆମେ ଇନ୍ସୁରାନ୍ସ ଦେଉଛୁ, ସେଥିରେ ହେବନି। କିନ୍ତୁ ସେ ଲୋକଟା ଚଳିବ କେମିତି ବର୍ଷଯାକ, ତାର ଭିତରେ ସେଇ ଯେଉଁ ଜିନିଷ ସକାଶେ ସେହିସବୁ କାରଣ ସକାଶେ ତା'ର ଭାରତବର୍ଷରେ ଏଥିପାଇଁ ଆନ୍ଦୋଳନ ହେଲା ହେଉଛି ଯେ ତା ମୂଲ୍ୟ ଠିକ୍ ଭାବରେ ସ୍ଥିର କର ଏବଂ ଋଣ ଛାଡ଼ କର। ଏଇ ଯେଉଁ କାରଣରୁ ଏହିସବୁ କାରଣରୁ ଯେଉଁ ହେଲା ତା'ର ଏଥରକ ନିର୍ବାଚନରେ ପ୍ରଥମ ଥର ପାଇଁ କଂଗ୍ରେସ ଦଳ ଗୋଟେ ସବୁ ରାଜ୍ୟ ନିର୍ବାଚନରେ ଗୋଟେ ବଡ଼ ପ୍ରତିଯୋଗିତା ହେଲା ଯେ ଆମେ ଆସିଲେ ଋଣ ଛାଡ଼ କରିବୁ। କର୍ଣ୍ଣାଟକରେ ଦେଇଥିଲେ, ପଞ୍ଜାବରେ ବି ଦେଇଥିଲେ, ଏବଂ ଏଠି ମଧ୍ୟ ଅନ୍ୟ ମଧ୍ୟପ୍ରଦେଶ ଏବଂ ଏହିସବୁ ରାଜ୍ୟ ଯେଉଁଟା ସବୁ BJP ଶାସିତ ରାଜ୍ୟ ଥିଲା ଚାଷୀମାନଙ୍କ ଭିତରେ ଏଇ ଯେଉଁ ଅସନ୍ତୁଷ୍ଟକୁ ଏମାନେ କହିଛନ୍ତି ଲୋକମାନଙ୍କୁ। ତା'ପରେ ଚାଷୀମାନଙ୍କର ଯେଉଁ ଅସନ୍ତୁଷ୍ଟ ଆପଣ ଦେଖନ୍ତୁ, ଏଇ 2 ବର୍ଷ ଭିତରେ ଯଦିକି ଆପଣ ଦେଖିବେ ମହାରାଷ୍ଟ୍ରରୁ ଆରମ୍ଭ କରି ତାମିଲନାଡ଼ୁ ଆରମ୍ଭ କରି ଦିଲ୍ଲୀ ରାଜସ୍ଥାନ ପର୍ଯ୍ୟନ୍ତ ଓଡ଼ିଶାରେ ହଜାର ହଜାର ଚାଷୀ ରାଜରାସ୍ତାରେ ଛିଡ଼ା ହେଲେ, ଏବଂ ତା'ର ଇଏ ନେଇକି ମାନେ କହିବା ଫଳରେ ଦେଖନ୍ତୁ ଏଇ ଯେଉଁ 3ଟା ରାଜ୍ୟରେ ଏଇ ଯେଉଁ ଜନାଦେଶ ମିଳିଲା ସରକାର ବିରୁଦ୍ଧରେ, ଯେଉଁ ସରକାରମାନେ ଅନେକ ମୁଖ୍ୟମନ୍ତ୍ରୀ ବହୁତ ଲୋକପ୍ରିୟ ଥିଲେ, ଭଲ କାମ ବି କରିଛନ୍ତି, କିନ୍ତୁ ଜନାଦେଶ ତାଙ୍କ ବିରୁଦ୍ଧରେ ମିଳିଲା ସରକାରକୁ, 3ଟା ସରକାରକୁ ଗଲେ, ତା'ର ମୁଖ୍ୟ କାରଣ ହେଲା ଚାଷୀ।
ଏଇ ଖବରଟା ପ୍ରକାଶ ପାଇଲା ପରେ, ଏଇ ସମ୍ବାଦ ହେଇଗଲା ପରେ ଦେଖନ୍ତୁ ଓଡ଼ିଶାରେ କ'ଣ ହେଇଛି। ଓଡ଼ିଶାରେ ବହୁତ ଦୂର ଆନ୍ଦୋଳନ ଚାଲିଥିଲା, ଇଏ ତାକୁ ଏଡ଼େ ଏଡ଼େ ଚାଲୁଥିଲେ। ଏ ମଝିରେ ଯେତେବେଳେ ମୁଁ କହୁଛି ଯେଉଁ ପିରିୟଡ଼ରେ ସାରା ଦେଶରେ ମଧ୍ୟ ବି କୃଷି ଦେଲା, ଓଡ଼ିଶାରେ ଆମେ କୃଷି ବଜେଟ୍ କରୁଛୁ ସେଥିପାଇଁ ନୂଆ କୃଷି ବଜେଟ୍ ମଧ୍ୟ କରିଥିଲେ ମାନେ କର୍ଣ୍ଣାଟକକୁ ଦେଖି, ଆକ୍ଚୁଆଲି କର୍ଣ୍ଣାଟକକୁ ଦେଖି କରିଥିଲେ। କିନ୍ତୁ କୃଷି ବଜେଟ୍ ଦ୍ୱାରା କିଛି ହେବନି, ସିଧାସଳଖ ଭାବରେ ଚାଷୀ କ'ଣ ପାଉଛନ୍ତି କିପରି ପାଇବେ ତା ଉପରେ କଥା ହେଉଛି। ଏଇ କ୍ଷେତ୍ରରେ ଏଇ ତିନିଟା ରାଜ୍ୟର ରେଜଲ୍ଟ ବାହାରିଗଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଠାତ୍ ସ୍ୱୀକାର କଲେ ଯେ ଚାଷୀମାନଙ୍କ ଅସନ୍ତୋଷ ଏସବୁ ରାଜ୍ୟରେ ସରକାରକୁ ହଟେଇଦେଲା, ବିଜେପି ସରକାରକୁ, କାହିଁକିନା ଇଏ କିଛି କଲେ ନାହିଁ। ଏମାନେ ସେଇ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ ଧାର୍ଯ୍ୟ ହେଉ ବୋଲି ଉତ୍ପାଦିତ ଦ୍ରବ୍ୟର ଧାନର ମୂଲ୍ୟରୁ ଓଡ଼ିଶା ସରକାର ପ୍ରସ୍ତାବ ଦେଇଥିଲେ, ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ପାରିତ କରି ପଠାଇଥିଲେ। ଏପରିକି ଗତ ବର୍ଷ ନିର୍ଦ୍ଧାରଣ ପୂର୍ବରୁ, ଏଇଥରକ ନିର୍ଦ୍ଧାରଣ ପୂର୍ବରୁ ନବୀନ ପଟ୍ଟନାୟକ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଯେ ସର୍ବନିମ୍ନ ମୂଲ୍ୟ ଧାନର 2,500 ଟଙ୍କା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତ ଏହି ପରିପ୍ରେକ୍ଷୀରେ ରେଜଲ୍ଟ ପରେ ମୁଖ୍ୟମନ୍ତ୍ରୀ ଏହି କଥା କହିଦେଲା ପରେ ଏବଂ ସମସ୍ତ ବ୍ୟାଖ୍ୟାକାରମାନେ, ସମସ୍ତ ଆନାଲିଷ୍ଟମାନେ ବିଶ୍ଳେଷଣ କରି ଯେଉଁ ମତ ଦେଇଛନ୍ତି, ତା ଦେହରେ 3ଟି କାରଣ ଦେଇଛନ୍ତି ଯେଉଁମାନେ ଅବସ୍ଥା ଏଇ ରେଜଲ୍ଟର ମୁଖ୍ୟ କାରଣ। ତା ଦେହରେ ମୁଖ୍ୟଟି କହିଛନ୍ତି ଚାଷୀ, ଚାଷୀମାନଙ୍କର ଅସନ୍ତୋଷ, କୃଷକମାନଙ୍କର ଅସନ୍ତୋଷ, ଏବଂ ଦ୍ୱିତୀୟ କାରଣ କହିଛନ୍ତି ବେକାରୀ, ଯୁବକମାନଙ୍କ ଭିତରେ ଯେଉଁ ଅନୁସାରେ ଦେଶର ଅଭିବୃଦ୍ଧି ହେଉଛି ସେ ଅନୁସାରେ କିନ୍ତୁ ବେକାରୀ ଦୂର ହେଉନାହିଁ, ଏବଂ ତୃତୀୟ କାରଣ ମଧ୍ୟ ସାରା ଦେଶରେ ରହିଛି ଏଇ ଯେଉଁ କ୍ଷୁଦ୍ର ବେପାରୀ, ଛୋଟ ଛୋଟ ବେପାରୀ ଏଇ ଡିମୋନାଇଜେସନ୍ ଆଉ GST ଫଳରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେ କଥା ମଧ୍ୟ କୁହାଯାଉଛି। ତେଣୁ ଇଏ ତାଙ୍କ ଆଡ଼ୁ ନିଜ ଆଡ଼ୁ ଏ କଥା ଯେତେବେଳେ ଆନାଲିସ୍ କରି କହିଛନ୍ତି ଏବଂ ତାକୁ ସ୍ୱୀକାର କରିଛନ୍ତି ଏବଂ ରାଜ୍ୟରେ କୃଷକମାନେ କିପରି ହଜାର ହଜାର ସଂଖ୍ୟାରେ ରାସ୍ତା କରିଛନ୍ତି ତାକୁ ଦେଖିଛନ୍ତି, ତେଣୁ ତର୍ବରିଆ ଭାବରେ ଗୋଟେ ବିଜୁ କୃଷକ ଇଏ ମଧ୍ୟ ସେ କରିଛନ୍ତି। ସମ୍ଭବତଃ ହେଇପାରେ ତାରି ଜରିଆରେ BJP ବିରୁଦ୍ଧରେ ବା କେନ୍ଦ୍ର ସରକାର ସବୁ ଦୋଷ କରିଛନ୍ତି ଲଦିକି ଦେବେ, ଏବଂ ସେଥିପାଇଁ ମଧ୍ୟ ହେଉଛି ଦିଲ୍ଲୀରେ ସେମାନେ ଯାଉଛନ୍ତି, BJDର ଦିଲ୍ଲୀରେ ବିକ୍ଷୋଭ ବି ହେବ, ଅନ୍ୟ ସବୁ ଚାଷୀ ଯାଇକି ଦିଲ୍ଲୀରେ ବିକ୍ଷୋଭ କରିକି ଆସିଲେଣି। ଇଏ BJP ଓଡ଼ିଶାରେ ବି ନବନିର୍ମାଣ କୃଷି ସଂଗଠନ ବି ଯାଇଥିଲା, ଅନ୍ୟାନ୍ୟ ଯାଏ, ତେଣୁ ଏଠି କହିସାରିଲା ପରେ ସେମାନେ ଫେରିବା ପରେ କେନ୍ଦ୍ର ସରକାର କିଛି କଲେ ନାହିଁ। ଏହି ପରିସ୍ଥିତିରେ ରାଜ୍ୟର ଲୋକମାନଙ୍କୁ, ଚାଷୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଜ୍ୟ ସରକାର କିଛି ଗୋଟେ ପ୍ୟାକେଜ୍ ଘୋଷଣା କରିବେ ନିର୍ବାଚନ ପୂର୍ବରୁ। ଏଇଥିପାଇଁ ଏଇ କୃଷକ ସଂଗଠନ କହି ଦେଖନ୍ତୁ କିଏ ନେଇଛନ୍ତି ସେ ଦାୟିତ୍ୱ, ତାର ପ୍ରସନ୍ନ ଆଚାର୍ଯ୍ୟକୁ ପ୍ରତାପ ଜେନା, ଯେ ଏମାନେ ଯେଉଁଟା କୃଷି କାର୍ଯ୍ୟରେ ଲିପ୍ତ ଥିବା ଲୋକ ନୁହନ୍ତି, ତାଙ୍କ କାହିଁ ଦିଆହେଇଛି ଯେ ଏଇ ବାର୍ତ୍ତା ଦେବା ପାଇଁ ଯେ ଆମେ କୃଷକ, କୃଷିର କୃଷକମାନଙ୍କୁ ଯେଉଁ ଅସନ୍ତୋଷ ପ୍ରକାଶ କରୁଛନ୍ତି ତା ସହିତ ଆମେ ସମଭାଗିଦାର ଅଛୁ ବା ସେଥିରେ ବିଶ୍ୱାସ କରୁଛୁ ଏବଂ କ'ଣ କରିବେ ଚିନ୍ତା କରୁଛନ୍ତି କ'ଣ କରାଯିବ, ଏଇଟା ହେଲା ମୁଖ୍ୟ କଥା। ଯେଉଁ କଥାଙ୍କର କରିବା କଥା ଯଦିଓ ସେ ଭଲ ଭାବରେ ଜାଣନ୍ତି କୃଷି ଗୋଟିଏ ରାଜ୍ୟ ସବଜେକ୍ଟ, କେନ୍ଦ୍ର ସରକାରଙ୍କ ଏଥିରେ କିଛି ସହାୟତା ଦେଇପାରନ୍ତି, କେନ୍ଦ୍ର ସରକାର ସାହାଯ୍ୟ କରିପାରନ୍ତି, କିନ୍ତୁ କୃଷି ଗୋଟିଏ ଷ୍ଟେଟ୍ ଗୋଟେ ହେଉଛି ରାଜ୍ୟ ସବଜେକ୍ଟ, କାରଣ କେନ୍ଦ୍ର ହାତରେ ତ କେଉଁଠି ଜମି ନାହିଁ ନା, ଜମିଟା ଅଛି ରାଜ୍ୟରେ ନା। ରାଜ୍ୟ ସରକାର ଚାହିଁଲେ କୃଷକମାନଙ୍କୁ ନ୍ୟାୟ ଦେଇପାରିବେ ନା ନାହିଁ, ଯାହା ଯେଉଁ ଦାବି ଅଛି ତାହା ପୂରଣ କରିପାରିବେ ନା ନାହିଁ, ଦେଇପାରିବେନି କରିପାରିବେନି କାହିଁକି, ଏଇ ତ ରାଜ୍ୟ ସରକାର ଚାହିଁଲେ ବହୁତ କଥା କରିପାରିବେ। ଯଦିଓ ମୁଁ କହିଲି କେନ୍ଦ୍ର ସରକାର, ଯେହେତୁ କେନ୍ଦ୍ର ସରକାର ମଧ୍ୟ ବି ସହାୟତା ଦେବା ଦରକାର, କାହିଁ କେନ୍ଦ୍ର ସରକାର ଯଦିଓ କଥା ହେଉଛି ଋଣ ଛାଡ଼ଟା ଗୋଟେ ସ୍ଥାୟୀ ପ୍ରତିକାର ନୁହେଁ, ଆମେ ଦେଶର ଅର୍ଥନୀତିରେ ଗୋଟେ ପରିବର୍ତ୍ତନ ଦରକାର, କୃଷକମାନେ ବାରମ୍ବାର ଏଇ ସଙ୍କଟ ଭିତରକୁ ଯିବେନି ସେତିକି ମଧ୍ୟ ଚିନ୍ତା କରିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ସେ ପରିସ୍ଥିତିରେ କୃଷକମାନଙ୍କୁ ସହାୟତାର ପାଇଁ ଅଗ୍ରସର ହେବା ଦରକାର, ଏବଂ ସବୁଠୁ ବଡ଼ କଥା ଯାହା ନବନିର୍ମାଣ କୃଷି ସଂଗଠନ ଦାବି କରୁଛି ଗୋଟାଏ ସହାୟତା ମାନେ ସୁରକ୍ଷା, କୃଷକମାନଙ୍କ ପାଇଁ ସୁରକ୍ଷା, କୃଷକ ପାଇଁ ସୁରକ୍ଷାର ଆବଶ୍ୟକତା ଏହି ସମୟରେ ପଡ଼ୁଛି। ସୁରକ୍ଷାର ସମ୍ଭାବନା ହେଲେ ବା ଦିଆଗଲେ, ସୁରକ୍ଷା ପ୍ରଦାନ କରାଗଲେ ଗୋଟିଏ କଥା ହେବ, ଯେଉଁ ଚାଷୀ ଆତ୍ମହତ୍ୟାଟା ହେବନି, ଚାଷୀ ଆତ୍ମହତ୍ୟାଟା ରୋକିବାକୁ ହେଲେ
ଇଏ ଗୋଟେ ମାର୍ଗ ଦରକାର, କାହିଁକି ସୁରକ୍ଷା ଦରକାର, ଯେଉଁ ଗ୍ୟାପ୍ ହୋଇଯାଉଛି ଚାଷୀ ଏବଂ ଅନ୍ୟ କ୍ଷେତ୍ର ଭିତରେ, ଗୋଟାଏ ବାପରେ ଯଦି ଦୁଇଟା ପୁଅ ଅଛନ୍ତି ଏବଂ ତାଙ୍କର 2.5 ଏକର ବା 3 ଏକର ଜମି ଅଛି ଏବଂ ଗୋଟିଏ ପୁଅ 2 ଜଣ ଯାହା ଗ୍ରାଜୁଏଟ୍ ହେଲେ, ଜଣେ ଚାଷରେ ରହିବା ଆଉ ଜଣେ ଯଦି କିରାଣୀ ହେବାକୁ ଗଲା, ସେ କିରାଣୀ ହେବା ପୁଅ ଉପରେ ଏଇ ଚାଷ କରୁଥିବା ପୁଅର ପିଲାମାନେ ନିର୍ଭର କରିବେ ପାଠ ପଢ଼ିବା ପାଇଁ, ଏଇ ହେଉଛି ଅବସ୍ଥା। ଯଦିଓ ଏକା ଯୋଗ୍ୟତା, ସିଏ ବି 2 ବର୍ଷକୁ 365 ଦିନ କାମ କରୁଛି, ଇଏ ବି ଏଠି କିରାଣୀ ଭାବରେ କାମ କରୁଛି, କିନ୍ତୁ ତାକୁ ଏତେ ପାର୍ଥକ୍ୟ ହୋଇଯାଉଛି ଯେ ସିଏ ତାର ପିଲାମାନଙ୍କୁ ୟା ଉପରେ ନିର୍ଭର କରିବାକୁ ପଡ଼ିବ ପାଠ ପଢ଼ିବା ପାଇଁ, ଶିକ୍ଷାର, ସ୍ୱାସ୍ଥ୍ୟର, ଅନ୍ୟାନ୍ୟ ସବୁ ସୁବିଧା ପାଇଁ ୟା ଉପରେ ନିର୍ଭର କରିବ ଏବଂ ଘର ଚଳାଇବା ପାଇଁ। ପୂର୍ବରୁ କଂଗ୍ରେସ ବି କହିଛି ଆସିଲେ ଋଣ ଛାଡ଼ କରିବ, କଂଗ୍ରେସ ବହୁତ ଆହୁରି କେତେ କଥା ପ୍ରତିଶ୍ରୁତି ଦିଆଯାଇଛି, କଂଗ୍ରେସ ବି କହିଛି, କଂଗ୍ରେସ ନେତାଜୀ କହିଛି, ଏଠି ବି କହିଛି, ବିଜେପି କହିଛି। କାରଣ କୃଷକମାନଙ୍କ କଥା ମୁଁ କହିଲି, ଯେତେବେଳେ ନିର୍ବାଚନରେ ଏଇଟା ପ୍ରମାଣିତ ହୋଇଗଲା ଯେ ଫାର୍ମର୍ସ ଲବି ଯେଉଁଟା ଆଗରୁ ଦୁର୍ବଳ ଜଣାପଡ଼ୁଥିଲା ବର୍ତ୍ତମାନ ବହୁତ ଶକ୍ତିଶାଳୀ ଭାବରେ ଆସୁଛନ୍ତି ଓଡ଼ିଶାରେ। ଆଗରୁ କେବେ ଆପଣ ଚାଷୀମାନଙ୍କର ଏଭଳି ସଂଗଠନ ଆପଣ ଦେଖିଛନ୍ତି ଓଡ଼ିଶାରେ? ଏତିକି ଖରାପ ଅବସ୍ଥାକୁ ଯିବା ଫଳରେ ତାର କାରଣ, ଖରାପ ଅବସ୍ଥାକୁ ଯିବାର କାରଣ ମୁଁ କହିଲି, ଯେହେତୁ ଅନ୍ୟ ସବୁ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ହେଉଛି ସେ ଅନୁସାରେ ଆବଶ୍ୟକତା ବଢ଼ୁଛି। ଆମେ ଯେଉଁ ପାଠ ପଢ଼ୁଥିଲୁ ସେଇଗା ଆବଶ୍ୟକ ପୂର୍ଣ୍ଣତା ଶିକ୍ଷା ପାଇଁକା, ଯାହା ଶିକ୍ଷା ପାଇଁ ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି। ତ ସବୁ ଦୃଷ୍ଟିରୁ ପରିବାର ଉପରେ ସେ ଅନୁସାରେ ବୋଝ, ଯେଉଁ ଦେଶରେ ଯିଏ ମହାନ ସବୁଠୁ ବଡ଼ ଧନୀ ବ୍ୟକ୍ତି ଆମ୍ବାନୀ ପରିବାର, ତା ଝିଅ ବାହାଘରରେ 700 କୋଟି ଟଙ୍କା ଖର୍ଚ୍ଚ ହୋଇଗଲା, 700 କୋଟି ଟଙ୍କା। କିନ୍ତୁ ଗୋଟା ଚାଷୀ ବନ୍ଧ ଯାହା ଯାଉଛି ତା ଝିଅ ବାହାଘରେ ବି 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ନା, କି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବ, କି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବ, କେଉଁଠୁ ଆଣିବ? ଏ ପୁରା ଋଣ ନକଲି ତ କରିପାରିବନି ସିଏ। ସୋ ସେଇ ଅବସ୍ଥା ଦୃଷ୍ଟିରୁ ଚାଷୀମାନଙ୍କ କଥା ବୁଝିବାକୁ ପଡ଼ିବ ଏବଂ ସବୁ ଦଳ ଏଇଟା ଅନୁଭବ କରିଛନ୍ତି, କାରଣ ଚାଷୀମାନେ ସଂଗଠିତ ହୋଇଛନ୍ତି। ଆଗରୁ ଶ୍ରମିକମାନେ ସଂଗଠିତ ହେଉଥିଲେ, ତାଙ୍କ କଥା ବୁଝିବାକୁ ପଡ଼ୁଥିଲା, ଏତେ ହେଉଥିଲା, ବର୍ତ୍ତମାନ ଚାଷୀମାନେ ସଂଗଠିତ ହୋଇଛନ୍ତି ଏବଂ ଚାଷୀମାନଙ୍କର ସିଧାସଳଭାବରେ ସେମାନଙ୍କ ବିଷୟରେ ଚିନ୍ତା ନ କରି ଗଲେ ନିର୍ବାଚନ ଫଳାଫଳ ଯେକୌଣସି ଦଳ ପାଇଁ, ପର୍ଟିକୁଲାର ଯେଉଁମାନେ ସରକାର ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଯିବ, ଏହା ମଧ୍ୟ ବେଶ ସ୍ପଷ୍ଟ। ଲଗେଇଲେଣି ସିଧାସଳଖ ଭାବରେ, କେବଳ ମଧ୍ୟପ୍ରଦେଶ ନୁହଁ, ଆପଣ ଛତିଶଗଡ଼ ଜାଣିନାହାନ୍ତି, ଛତିଶଗଡ଼ କହିସାରିଲାଣି, କେବଳ ସେତିକି ନୁହଁ, ଛତିଶଗଡ଼ରେ କାଲିଠୁ ତାଙ୍କର ଯେଉଁ ଧାନ କିଣା ହେବ, ଯେଉଁ 1700 ଟଙ୍କା ଇଏ ଅଛି କେନ୍ଦ୍ର, ତାକୁ ଛାଡ଼ିକି ସେ 2500 ଟଙ୍କାର ଧାନ କ୍ୱିଣ୍ଟାଲ କିଣିବେ। ଏଇଟା ଗୋଟେ କାରଣ ଯେଉଁଠି ଛତିଶଗଡ଼ରେ ଏତେ ଅଧିକା ରେଜଲ୍ଟ ହେଲା ଦେଖୁଛନ୍ତି, ତା'ର ମୁଖ୍ୟ କାରଣ ଏଇଟା, କାରଣ ସିଧାସଳଖ ପ୍ରତିଶ୍ରୁତି ଦିଆଯାଇଛି 2500 ଟଙ୍କାରେ ଧାନ କ୍ୱିଣ୍ଟାଲ କିଣାଯିବ। ଭାବିଲେ ଯଦି ଏଭଳି ଜିନିଷ ଓଡ଼ିଶାରେ କୁହାଯିବ, ଏଠି ଚାଷୀମାନେ ଗୋଟେ ନୂଆ ଇଏ ହେଇଯିବ, ଆଉ କାହା କଥା ଶୁଣିବେନି ଚାଷୀ। ତେଣୁ ସେଇଭଳି ଭାବରେ ଚିନ୍ତା କରିବାକୁ ପଡ଼ିବ, ସେଇଭଳି ଭାବରେ ପ୍ରତିଶତ ଏବଂ ଛତିଶଗଡ଼ ସରକାର ଆରମ୍ଭ କଲେଣି ଋଣ ଛାଡ଼ ସହିତ, ଏଇଟା ଆରମ୍ଭ କଲେଣି, ଆଉ ସେଠି ତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହୋଇଗଲା ଇଏରେ। କିନ୍ତୁ ଋଣ ଛାଡ଼ଟା ଗୋଟେ ସ୍ଥାୟୀ ସମାଧାନ ନୁହେଁ, ମୁଁ କହିଲି ଯେମିତି ବିଭିନ୍ନ ସମୟରେ ଋଣ ଛାଡ଼ ହୋଇଛି, କିନ୍ତୁ ସେଇଟା ସ୍ଥାୟୀ ସମାଧାନ ନୁହେଁ। ଆର୍ଥିକ ବ୍ୟବସ୍ଥାର ପରିବର୍ତ୍ତନ, ଯେମିତି ଗୋଟେ ଛତିଶଗଡ଼ ସରକାର ବର୍ତ୍ତମାନ କରୁଛି 2500 ଟଙ୍କା, ଏଇଟା ଗୋଟେ ଅଧିକ ଭାବରେ ସାହାଯ୍ୟ କରିବ, କିନ୍ତୁ ସେ ପଶ୍ଚିମ ଛତିଶଗଡ଼ ସରକାର ଏହାକୁ କେତେ କାର୍ଯ୍ୟ କରିବେ, ସେ ବୋଝ ଛତିଶଗଡ଼ ସରକାର କେତେ ମୁଣ୍ଡକୁ ନେବେ, ଏହାର ପରିଣତି କ'ଣ ହେବ, ସେ ଆଉ ଗୋଟେ କଥା। କିନ୍ତୁ ଏଇଟା ସିଧାସଳଖ ଚାଷୀକି ସାହାଯ୍ୟ କରିବ, ତା'ର ଆର୍ଥିକ ଅବସ୍ଥା ପରିବର୍ତ୍ତନରେ ଏହା ସହାୟକ ହେବ। ଏକଦମ୍ ବିଲକୁଲ, ଏଇଟା 3ଟା ରାଜ୍ୟରେ ଦେଖାଗଲା। ଆପଣ ଦେଖନ୍ତୁ, ଏ ଚାଷୀମାନେ ସଂଗଠିତ ହୋଇଥିବା ଯୋଗୁଁ ଆପଣଙ୍କ ଯଦି ମନେ ଥିବ, ଉତ୍ତରପ୍ରଦେଶ ନିର୍ବାଚନରେ ସେଠି ଅଖିଳେଶ ଯାଦବଙ୍କ ସରକାର ଥିଲା, ସେଠି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେଠି ନିର୍ବାଚନରେ କହିଲେ ଯେ ବିଜେପିର ରାଜ୍ୟ ସରକାର ହେଲେ ଇଏ ଋଣ ଛାଡ଼ କରିବ, ଏବଂ ନିର୍ବାଚିତ ହେଲା ପରେ ଯଦିଓ ଚାଷୀ ପ୍ରକୃତରେ ଉପକୃତ ହେଲେଣି, ଏମାନେ 36,000 କୋଟି ଟଙ୍କା ଋଣ ଛାଡ଼ କରିଛନ୍ତି, ଯେଉଁ ଆଦିତ୍ୟନାଥ ଯୋଗୀ ଆଦିତ୍ୟନାଥଙ୍କ ସରକାର କାହିଁକି କହିଛନ୍ତି, ନିଜେ ପ୍ରଧାନମନ୍ତ୍ରୀ କହିଥିଲେ ରାଜ୍ୟରେ। ଯଦି ପ୍ରଧାନମନ୍ତ୍ରୀ ଗୋଟେ ରାଜ୍ୟରେ ନିଜେ ପ୍ରତିଶ୍ରୁତି ଦେଇଥିଲେ, ତାହେଲେ ସେ ଅନୁସାରେ ଅନୁମାନ ଦାବି କରୁଛନ୍ତି, ଜାତୀୟ ସ୍ତରରେ ମଧ୍ୟ ତୁମେ କର, ଗୋଟେ ଦାୟିତ୍ୱ ନେଉ। କିନ୍ତୁ ପୁଣି କହିଲି ଯେ ଏଇଟା ଗୋଟାଏ ଅସ୍ଥାୟୀ ସମାଧାନ, ଏବଂ ଆଟା ସବୁ ରାଜ୍ୟର ଫିସ୍କାଲ ସିଚୁଏସନ୍ ଉପରେ, ଆର୍ଥିକ ଅବସ୍ଥା ଉପରେ ମଧ୍ୟ ବୋଝ ପଡ଼ିବ,
କାରଣ ସାରା ଦେଶରେ ବର୍ତ୍ତମାନ ଯଦି ଚାଷୀମାନଙ୍କ ଋଣ ଛାଡ଼ କରାଯାଏ ଗୋଟାଏ ନିର୍ଦ୍ଦିଷ୍ଟ ଆମାଉଣ୍ଟର, ତାହେଲେ ମଧ୍ୟ କେନ୍ଦ୍ର ସରକାର ପ୍ରାୟ ସେତେବେଳେ 60,000 କୋଟି ହୋଇଥିଲେ, ବର୍ତ୍ତମାନ ମଧ୍ୟ 2 ଲକ୍ଷ 3 ଲକ୍ଷ କୋଟି ଟଙ୍କା ଦରକାର ପଡ଼ିବ। ଏହିସବୁ ସୁବିଧା ଅଛି ନା ନାହିଁ, ଏହା ବଜେଟ୍ ଉପରେ କ'ଣ ପ୍ରଭାବ ହେବ, ତା ମଧ୍ୟ କେନ୍ଦ୍ର ସରକାର ଦେଖୁଛନ୍ତି, ରାଜ୍ୟ ସରକାର ବି ଦେଖୁଛନ୍ତି। କିନ୍ତୁ କିଛି ନା କିଛି ଚାଷୀମାନଙ୍କ ପାଇଁ କରିବାକୁ ପଡ଼ିବ, କାରଣ ଚାଷୀମାନେ ସଂଗଠିତ ହୋଇଛନ୍ତି, ଚାଷୀମାନେ ଯାଉଛନ୍ତି, ଯେଉଁ ବଜାର ବ୍ୟବସ୍ଥା ହୋଇଛି, ଯେଉଁ ବଜାର ବ୍ୟବସ୍ଥାରେ ସେମାନଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେଉଛି, ସେମାନେ ତା ହାତରେ ପ୍ରତିଯୋଗିତା କରିପାରୁନାହାନ୍ତି, ସେମାନଙ୍କ ଆର୍ଥିକ ଅବସ୍ଥାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଏବଂ ଋଣଗ୍ରସ୍ତ ଜୀବନ ତାଙ୍କୁ କଟେଇବାକୁ ପଡ଼ୁଛି। ଏ ଋଣଗ୍ରସ୍ତ ଭିତରେ ଅବସ୍ଥା ଖରାପ ହେଲେ ସେ ଆତ୍ମହତ୍ୟା କରୁଛନ୍ତି। ସୋ ଏ ପରିସ୍ଥିତିର ଅବସାନ ହେବା ଦରକାର, ଏ ପରିସ୍ଥିତି ବଦଳିବା ଦରକାର। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆକୁ କେତେ ଶୀଘ୍ର କ'ଣ କରିପାରିବ ତା ନିକଟତା, ଆଉ ଓଡ଼ିଶା ଭଳି ରାଜ୍ୟରେ ଯେଉଁଟା ମୁଖ୍ୟତଃ ଗୋଟେ କୃଷି ପ୍ରଧାନ, ଯେମିତି ଛତିଶଗଡ଼ ଭଳି ଗୋଟେ ମୁଖ୍ୟତଃ କୃଷି ପ୍ରଧାନ ରାଜ୍ୟ, ମଧ୍ୟପ୍ରଦେଶ ଭଳି, ଏଠି ଚାଷୀମାନଙ୍କ ସଂକ୍ରାନ୍ତରେ ସିଧାସଳଖ ଭାବରେ ଯଦି କିଛି ନ କରାଯାଏ, ଏହାର ପ୍ରଭାବ ନିଶ୍ଚିତ ଭାବରେ ନିର୍ବାଚନ ଉପରେ ପଡ଼ିବ, ଏ ବିଶ୍ୱାସ ମୋର ରହିଛି।